କଳାବଜାରୀ ରୋକିବାକୁ କଂଗ୍ରେସର ଦାବି। କୋରାପୁଟ ଜିଲ୍ଲାରେ ଗ୍ୟାସ୍ ଏବଂ ପେଟ୍ରୋଲ ଓ ଡିଜେଲ ଅଚଳାବସ୍ଥାକୁ ନେଇ ଜିଲ୍ଲା କଂଗ୍ରେସ ସଭାପତି ରୂପକ ତୁର୍କଙ୍କ ପରିଚାଳନାରେ ନେତା ଓ କର୍ମୀମାନେ ରାଲି କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଖାଉଟିମାନେ ଲମ୍ବା ଲାଇନରେ ଗ୍ୟାସ୍ ଏବଂ ଡିଜେଲ ଓ ପେଟ୍ରୋଲ କ୍ରୟ କରିବାକୁ ପଡୁଥିବା ବେଳେ ହୋଟେଲମାନଙ୍କରେ ଗ୍ୟାସ୍ ଅଭାବ ଯୋଗୁଁ ବନ୍ଦ ହୋଇଯାଉଥିବା ସଭାପତି ଶ୍ରୀ ତୁର୍କ ଅଭିଯୋଗ କରିଛନ୍ତି। ଜିଲ୍ଲାରେ କଳାବଜାରୀ ରୋକିବାକୁ କଂଗ୍ରେସ ପକ୍ଷରୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରାଯାଇଛି। ମହିଳା କଂଗ୍ରେସ ନେତ୍ରୀ ଖାଲି ଗ୍ୟାସ୍ ସିଲିଣ୍ଡର ଧରି ରାଲିରେ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ଏଥିପୂର୍ବରୁ କଂଗ୍ରେସ ନେତା ଓ କର୍ମୀମାନେ ଏକ ପ୍ରତିବାଦ ସଭାରେ ଯୋଗ ଦେଇଥିଲେ। ଏଥିରେ ପୂର୍ବତନ ବିଧାୟକ ନିମାଇ ସରକାର, ବିଧାୟକ ପ୍ରାର୍ଥୀ ଅନାମ ଦିଏନ ଏବଂ କୋଷ୍ଟ କୁଲଦୀପ, ଭଗବାନ ବାହିନୀପତି, କାଉନସିଲର ଚନ୍ଦ୍ରପ୍ରଭା ହିଆଲ, ସନ୍ଧ୍ୟା ରାଣୀ ଜେନା, ଜୟପୁର କାଉନସିଲର ପ୍ରଣବ କିଶୋର ନାୟକ, କୋରାପୁଟ ବ୍ଲକ ଅଧ୍ୟକ୍ଷା ନମିତା ମାଝୀ, ଟାଉନ କଂଗ୍ରେସ ସଭାପତି ଜୟନ୍ତ କୋଚିନ, ରାମ ପାଙ୍ଗି, ଯୁବ କଂଗ୍ରେସ ସଭାପତି ଈଶୁ ଖିଲ ଏବଂ ରମେଶ କହରା ପ୍ରମୁଖ ଉପସ୍ଥିତ ଥିଲେ। ଦେଖନ୍ତୁ ଆପଣମାନେ ସମସ୍ତେ ଜାଣିପାରୁଥିବେ ପେଟ୍ରୋଲ ଟ୍ୟାଙ୍କରେ ଲୋକଙ୍କର ଶହ ଶହ ଲୋକଙ୍କର ଲମ୍ବା ଲାଇନ୍, ଗ୍ୟାସ୍ ଦୋକାନରେ ଲୋକଙ୍କର ଲମ୍ବା ଲାଇନ୍। ସରକାର କିଛି ଦିନ ପୂର୍ବରୁ 60 ଟଙ୍କା ହଠାତ୍ ଗ୍ୟାସ୍ ବୃଦ୍ଧି କରିଥିଲା। ଆଜି ଲୋକଙ୍କୁ ଗ୍ୟାସ୍ ମିଳୁନାହିଁ। ଏହି ପରିସ୍ଥିତି ସମୟରେ ଦେଶରେ ମନ୍ତ୍ରୀ କହିଥିଲେ, ଅଧିକାରୀ କହିଥିଲେ ଆମ ଦେଶରେ ଗ୍ୟାସ୍ ଏବଂ ପେଟ୍ରୋଲର ଅଭାବୀକରଣ ହେବାର ନାହିଁ, ଯେହେତୁ ଯେତିକି ଆବଶ୍ୟକ ଅଛି ସେତିକି ପରିମାଣରେ ଆମ ପାଖରେ ମହଜୁଦ ଅଛି। ଯଦି ମହଜୁଦ ଅଛି ବୋଲି ସରକାର କହୁଛନ୍ତି ତ ଲୋକ କାହିଁକି ଲମ୍ବା ଲାଇନ୍ ଲଗାଇକି ଆଜି ପାଉନାହାନ୍ତି? ତ ସରକାର ମିଛ କହୁଛି। ତେଣୁ ସରକାର ସ୍ପଷ୍ଟ କରିବାର ଆବଶ୍ୟକ ରହିଛି। ଆଜି ଲୋକଙ୍କର ରନ୍ଧନ ଗ୍ୟାସ୍ କଥା କୁହନ୍ତୁ, ଡିଜେଲ ପେଟ୍ରୋଲ କଥା କୁହନ୍ତୁ, ଲୋକ ଯେଉଁ ଆତତାୟୀ ଭୟଭୀତ ଅବସ୍ଥାରେ ଅଛନ୍ତି, ମିଳିବ ନ ମିଳିବ ଏଇଭଳିଆ ଏକ ପରିସ୍ଥିତିରେ ଅଛନ୍ତି। ଏହି ପରିସ୍ଥିତିକୁ ସରକାର କାହିଁକି ମିଛ କଥା ଲୋକଙ୍କ ସାମ୍ନାରେ କହିଲା? ସରକାର ସ୍ପଷ୍ଟୀକରଣ କରନ୍ତୁ ଯେ ମହଜୁଦ ଅଛି, ଏତିକି ଆମର ସାର୍ବଜନୀନ କରନ୍ତୁ, ଆଉ ଲୋକଙ୍କର ହିତ ପାଇଁ ଯାହା ଅଛି ତାହା କରନ୍ତୁ। ପୁଣି ଉଚିତ ମୂଲ୍ୟରେ ପୁଣି ଯେଉଁ କଳାବଜାରୀ ହେଉଛି, କଳାବଜାରୀ ରୋକିବାର ଅଛି। ତତ୍ ସଙ୍ଗେ ସଙ୍ଗେ ଲୋକ ଯେମିତି ତାଙ୍କର ଦୈନନ୍ଦିନ ଜୀବନ, ଆଜି ହୋଟେଲ ଗୁଡ଼ାକ ବନ୍ଦ ହେଲାଣି କୋରାପୁଟ ଜିଲ୍ଲାରେ, କାହିଁକି ଏ ଅବସ୍ଥା ହେଲା? ତେଣୁ ସରକାର କେଉଁଠି ନା କେଉଁଠି ଜାଣିକି ତାଙ୍କର ନିଦ ଭାଙ୍ଗୁନାହିଁ। ଲୋକଙ୍କର ସୁବିଧା ପାଇଁ ସରକାର ଆଗକୁ ଆସିବାକୁ ପଡ଼ିବ, ନଚେତ୍ ଆଜି ତ ମେମୋରାଣ୍ଡମ୍ ଦେଇକି ଆମେ ସ୍ଥଗିତ ଦେଇଛୁ, ରାଜରାସ୍ତାରେ ଲଢ଼େଇଟା ରହିବ।